उडीद ಓಕೆ ಮೇ ಅಂದರೆ मस्त एवढं ठीक ଅଛି ନା ହେଲା ନା ଦହି ଏତାଲ ବାଇଗଣ ପକେଇଲୁନି ଗୋଟେ
पंच फुटण रसुण मिर्चा पत्र ବାସ୍ନା ଛୁଙ୍କଟା ବାସ୍ନା ମୁଁ ବହୁତ ତିଆରି କରୁଛି କଞ୍ଚା ବାଲୁଙ୍ଗି ପକେଇ ମୋଟା ପକା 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 ନୋଟା ଚାମଚରେ ନୋଟା ଗୋଳେଇ ଗୋଟା ଗୋଟା ସେମିତି ଭାଙ୍ଗି ଗୋଟା ଗୋଟା ଓହୋ ଧୀରେ ଧୀରେ तो दही पकेदेले कौन हो सब एमती पकई दे बुड़ी रही छुंका तो हो गला आमर दही बाइगण।